ବନ୍ଧୁଗଣ, ଆମେ ସମସ୍ତେ ଜାଣିଛନ୍ତି ଯେ ଯେକୌଣସି କୋଲ୍ଡ ଡ୍ରିଙ୍କ ହେଉ, ଯେକୌଣସି କମ୍ପାନୀର ହେଉ, ତାହା ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏହାର ବ୍ୟବହାର ଏତେ ବଢ଼ିଯାଇଛି ଯେ ଲୋକମାନେ ଯେଉଁଠାକୁ ବି ଯାଆନ୍ତୁ କୋଲ୍ଡ ଡ୍ରିଙ୍କ ତ ନିଶ୍ଚିତ ଭାବରେ ପିଅନ୍ତି। କିନ୍ତୁ କୋଲ୍ଡ ଡ୍ରିଙ୍କ ଭିତରେ କାର୍ବୋନେଟେଡ୍ ୱାଟର, ଆର୍ଟିଫିସିଆଲ୍ କଲର୍, ଚିନି ଏବଂ ହାନିକାରକ ଏସିଡ୍ ବହୁତ ପରିମାଣର ରହିଥାଏ, ଆଉ ତାହା ଆମ ଶରୀରରେ ଅନେକ ଅସୁବିଧା ହେବାର କାରଣ ହୋଇଥାଏ। ତେଣୁ ଆଜିର ଏହି ଭିଡ଼ିଓରେ ଆମେ କୋଲ୍ଡ ଡ୍ରିଙ୍କ ପିଇବା ପରେ ଏକ ଘଣ୍ଟା ମଧ୍ୟରେ ଆମ ଶରୀରରେ କ'ଣ କ'ଣ ହୋଇଥାଏ ତାହାକୁ ଜାଣିବା। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଆପଣ ଜାଣନ୍ତି କି ଏକ 350 ml କୋଲ୍ଡ ଡ୍ରିଙ୍କରେ ପ୍ରାୟ 35-45 g ଚିନି ରହିଥାଏ। କୋଲ୍ଡ ଡ୍ରିଙ୍କ ପିଇବାର 10 ମିନିଟ୍ ଭିତରେ ହିଁ ଆମ ଦେହରେ ଗ୍ଲୁକୋଜ୍ର ପରିମାଣ ଏତେ ମାତ୍ରାରେ ବଢ଼ିଯାଇଥାଏ କି ଯେତିକି ଗ୍ଲୁକୋଜ୍ ଗୋଟିଏ ଦିନରେ ଦରକାର। କୋଲ୍ଡ ଡ୍ରିଙ୍କ ପିଇବାର 20 ମିନିଟ୍ ପରେ ଆମ ଶରୀରରେ ସୁଗାରର ମାତ୍ରା କ୍ଷିପ୍ର ମାତ୍ରାରେ ବଢ଼ିଯାଇଥାଏ, ଯାହାକୁ କି ହଜମ କରିବା ପାଇଁ ଆମ ଶରୀରରେ ଇନ୍ସୁଲିନ୍ ମଧ୍ୟ କ୍ଷିପ୍ର ଗତିରେ ବହିଥାଏ। ଏକ ସମୟରେ ଏପରି ହେଉଥିବା କାରଣରୁ ଆମ ଲିଭର୍ ଠିକ୍ ଭାବରେ ଏହାକୁ ହ୍ୟାଣ୍ଡେଲ୍ କରିପାରେ ନାହିଁ ଏବଂ ସୁଗାରର ମାତ୍ରା ଅଧିକ ହେବା ଦ୍ୱାରା ଆମ ଶରୀର ସୁଗାରକୁ ହଜମ କରିବା ବଦଳରେ ଫ୍ୟାଟ୍ ବା ଚର୍ବିରେ ପରିଣତ କରିଦେଇଥାଏ। କୋଲ୍ଡ ଡ୍ରିଙ୍କ, ସିଗାରେଟ୍, ଚା ଓ କଫି ଭଳି କ୍ୟାଫେନ୍ ମଧ୍ୟ ରହିଥାଏ। ଏହା କୋଲ୍ଡ ଡ୍ରିଙ୍କ ପିଇବାର 40 ମିନିଟ୍ ଭିତରେ ହିଁ ଆବଜର୍ଭ ହୋଇଯାଇଥାଏ। ଏହା ପିଇବା ଦ୍ୱାରା ନିଦ ଠିକ୍ସେ ନ ଲାଗିବା ସହିତ ଆମର ବ୍ଲଡ୍ ପ୍ରେସର ମଧ୍ୟ ବଢ଼ିବାକୁ ଲାଗିଥାଏ। ଏହାକୁ କଣ୍ଟ୍ରୋଲ କରିବା ପାଇଁ ଆମର ଲିଭର୍ ଅଧିକ ମାତ୍ରାରେ ସୁଗାର ଛାଡ଼ିଥାଏ। କୋଲ୍ଡ ଡ୍ରିଙ୍କ ପିଇବାର 50 ମିନିଟ୍ ଭିତରେ ହିଁ ବ୍ରେନ୍କୁ ଖୁସି କରୁଥିବା କେମିକାଲ୍ ଡୋପାମାଇନ୍ର ପରିମାଣ ବହୁତ ମାତ୍ରାରେ ବଢ଼ିଯାଇଥାଏ, ଯାହାଦ୍ୱାରା ଆମକୁ କୋଲ୍ଡ ଡ୍ରିଙ୍କ ପିଇବା ପରେ ଖୁସି ଅନୁଭବ ହୋଇଥାଏ ଏବଂ ଏହା ନିଶାଦ୍ରବ୍ୟ ପରି ଆମ ବ୍ରେନ୍କୁ କୋଲ୍ଡ ଡ୍ରିଙ୍କ ପିଇବା ପାଇଁ ଅଭ୍ୟାସରେ ପରିଣତ କରିଥାଏ। ଆପଣ ସବୁଠାରୁ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ କୋଲ୍ଡ ଡ୍ରିଙ୍କ ପିଇବାର 60 ମିନିଟ୍ ପରେ ଅର୍ଥାତ୍ 1 ଘଣ୍ଟା ପରେ କୋଲ୍ଡ ଡ୍ରିଙ୍କ ସହିତ ଆମ ଶରୀରରୁ ଅନେକ ଜଳୀୟ ଅଂଶ ପରିସ୍ରା ଆକାରରେ ବାହାରି ଯାଇଥାଏ ଏବଂ ଏହାଦ୍ୱାରା ଆମର ହାଡ଼ଗୁଡ଼ିକ ଏବଂ ମାଂସପେଶୀଗୁଡ଼ିକ କମଜୋର ହେବାକୁ ଲାଗିଥାନ୍ତି, ତେଣୁ ଆମକୁ ଥକାମି ଅନୁଭବ ହୋଇଥାଏ। ଥରେ ଭାବନ୍ତୁ, ଆମେ ଯେଉଁ କୋଲ୍ଡ ଡ୍ରିଙ୍କକୁ ନିଜର ଶୋଷ ମେଣ୍ଟେଇବା ପାଇଁ ଓ ଦେହର ଭଳ ପାଇଁ ପିଉଛନ୍ତି, ତାହା ଆମ ଶରୀରକୁ କେତେ କ୍ଷତି ପହଞ୍ଚାଉଛି। ଆପଣଙ୍କୁ ଶୁଣିଲେ ହୁଏତ ଝଟକା ଲାଗିପାରେ, କିନ୍ତୁ କୋଲ୍ଡ ଡ୍ରିଙ୍କ ତିଆରି କରିବା ପାଇଁ କୌଣସି ପ୍ରକାର ଫଳର ବ୍ୟବହାର ହୋଇନଥାଏ। ଏଥିରେ ଏମିତି କିଛି ନାହିଁ ଯାହା ଆମ ଶରୀରକୁ ଲାଭଦାୟକ ହୋଇପାରିବ। ଏହା ପିଇବା ଦ୍ୱାରା ପେଟ ଥଣ୍ଡା ହେବା ବଦଳରେ ଗରମ ହୋଇଯାଇଥାଏ ଏବଂ ଡାଇବେଟିସ୍, ହାର୍ଟ ଆଟାକ୍ ଏବଂ ଏସିଡିଟି ଆଦି ରୋଗକୁ ଏହା ନିମନ୍ତ୍ରଣ କରିଥାଏ। ଯଦି କେବେ କିଛି ପିଇବାକୁ ଇଚ୍ଛା ହୁଏ, ତେବେ ସର୍ବତ, ଲସି, ଘୋଳ ଦହି ଆଉ ଫଳରସ ଆଦି ପିଇବା ନିହାତି ଦରକାର। ତେବେ ବନ୍ଧୁଗଣ, ଏହା ତ ଥିଲା କୋଲ୍ଡ ଡ୍ରିଙ୍କକୁ ନେଇ କିଛି ଟିପ୍ସ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।